Welcome back to my channel. Myself Baisakhi. Welcome to my channel, The Secret Diary by Baisakhi. Today I am sharing with you homemade spa cream. ଏହାକୁ ଆପଣ ଘରେ ଆରାମସେ ତିଆରି କରିପାରିବେ, ପାର୍ଲର ଯିବା ବି କୌଣସି ଆବଶ୍ୟକତା ନାହିଁ। ଆଉ ଏଇ କ୍ରିମ୍ଟା ମୁଁ ଯାହା ତିଆରି କରିଛି, ସେଇଟା ହେୟାର ଷ୍ଟ୍ରେଟନିଂ ପାଇଁ ବହୁତ କାମ ଦେଇଥାଏ। ହେୟାର ସ୍ପା ଦ୍ୱାରା ହେୟାର ଗ୍ରୋଥରେ ମଧ୍ୟ ସାହାଯ୍ୟ କରେ। Flax seeds, you know that omega 3 promote hair growth, and rice water କିମ୍ବା ରାଇସ୍ ମଧ୍ୟ ହେୟାର ଗ୍ରୋଥରେ ସାହାଯ୍ୟ କରିଥାଏ। ଦୁଇଟା କି ଇନଗ୍ରିଡ଼ିଏଣ୍ଟସ୍ ଆମର ହେୟାର ଗ୍ରୋଥ୍ ପାଇଁ ବହୁତ ସାହାଯ୍ୟ କରିଥାଏ। ତ ଦୁଇଟାକ ମୁଁ ସେମ୍ କ୍ୱାଣ୍ଟିଟିରେ ନେଇଛି। ରାଇସ୍ ଫ୍ଲୋର୍, ଆପଣ ଚାହିଁଲେ ଅରୁଆ ଚାଉଳ କିମ୍ବା ଉଷୁନା ଚାଉଳ ଗୋଟା ବି ନେଇପାରିବେ। ମୁଁ ଏଇଟା ଟିକେ ଦରଦରା ପେଶି ଦେଇଛି ଇନଫ୍ୟୁଜନ୍ ଭଲସେ ହେବା ପାଇଁ। ଆପଣ ଚାହିଁଲେ ଚାଉଳ ଚୁନା, ମାନେ ଚାଉଳ ଅଟା ବି ନେଇପାରିବେ। So flax seeds 2 spoon and ଚାଉଳ ଚୁନା ଯେଉଁ ଆମର 2 ସ୍ପୁନ୍। ଫ୍ଲେକ୍ସ ସିଡ୍ସକୁ ଓଡ଼ିଆରେ ପେସୁ କୁହନ୍ତି। ମୁଁ ଏଠି ଇନଗ୍ରିଡ଼ିଏଣ୍ଟସ୍ ମେନସନ୍ କରିଦେଇଛି, କେତେ କେତେ କ'ଣ ନିଆହେବ। ଆଗ ଫାଷ୍ଟ ଗୋଟେ ଗ୍ଲାସ୍ ପାଣି ଦେଇକିରି ଗରମ କରିଦେବେ। ତା ଦେହରେ 2 spoon rice flour and 2 spoon flax seeds ପକାଇ ତ ଭଲସେ ଫୁଟାଇ ଦେବେ, ଯେମିତି ଫେଣ ଆସିକିରି ଜେଲ୍ ଟାଇପ୍ର ନ ହେଇଯାଇଛି। ଜେଲ୍ ଟାଇପ୍ର ହେଇସାରିଲା ପରେ ସେଇଟା ଗୋଟେ ଜେଲ୍ କନସିଷ୍ଟେନ୍ସିରେ ଆସିଯିବ। ଆପଣଙ୍କୁ ତାକୁ ଗରମ ଗରମ ବି ଛାଣିବାକୁ ପଡ଼ିବ, ନଚେତ୍ ତ ସେ ଛାଣି ହେବନି ଭଲସେ। ଆଉ ଯଥା ସମ୍ଭବ ଷ୍ଟିଲ୍ର ଛଣାରେ ଛାଣିଲେ କିମ୍ବା ହ୍ୱାଇଟ୍ କପରରେ ଛାଣିଲେ ଆହୁରି ଭଲ। କିନ୍ତୁ ମୋ ପାଖେ ନଥିଲା, ସେଥିପାଇଁ ମୁଁ ବଡ଼ ଛଣାର ୟୁଜ୍ କରିଛି। କିନ୍ତୁ ବଡ଼ ଛଣା ଛାଣିଲେ ଟିକେ ଲସ୍ ହେବାର ଚାନ୍ସ ଥାଏ, କାଳେ କଣା ହେଇଯିବ କି କ'ଣ। ଆଉ ଜେଲ୍ଟା ପ୍ରିପେୟାର ହେଇସାରିଲା ପରେ ଆପଣ ସେଥିରେ ଗୋଟେ କପ୍ କର୍ଡ଼ ଆଡ଼୍ କରିବେ ଆଉ ତ ଭଲସେ ୱିସ୍କ କରିଦେବେ ଅର୍ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିଦେଲା ପରେ ଗୋଟେ ଫ୍ଲୋଇ ଟାଇପ୍ର କନସିଷ୍ଟେନ୍ସି ତିଆରି ହେବ ଆପଣଙ୍କର ସ୍ପା କ୍ରିମ୍। କ୍ରିମ୍ର କନସିଷ୍ଟେନ୍ସି ଚାହିଁଲେ ଆପଣ ୱିସ୍କ କଲେ କ୍ରିମ୍ର କନସିଷ୍ଟେନ୍ସି ପଳେଇ ଆସିବ, କିନ୍ତୁ ମୁଁ ଗ୍ରାଇଣ୍ଡ କରିଦେଇଛି, ମୋତେ ସୁବିଧା ହେବ। ଏଇ ସ୍ପା କ୍ରିମ୍ଟାକୁ ଆପଣ ଲଗେଇକିରି 1 hour to 3 hour ରଖିପାରିବେ। ଆଉ ଆପଣଙ୍କ ହେୟାରରେ ଅଏଲିଂ ଥାଉ କିମ୍ବା ନଥାଉ, ଅଏଲିଂ ଯଦି ବି କରୁଛନ୍ତି, ରାତିରେ ଅଏଲିଂ କରିଦେବେ, ଦିନରେ ସ୍ପା କ୍ରିମ୍ଟାକୁ ଲଗେଇ ପାରିବେ। ଯଦି ଆପଣଙ୍କ ହେୟାର ଅଲରେଡ଼ି ହିଁ ଅପରିଷ୍କାର ହେଇଛି ଆଉ ମଇଳା ଅଛି, ଯଦି ମଇଳା କୌଣସି ନାହିଁ, କାଲି କିମ୍ବା 2 ଦିନ ତଳେ ମୁଣ୍ଡ ଧୋଇଛନ୍ତି, ତାହେଲେ ଅଏଲିଂ କରିକି ଲଗେଇ ପାରିବେ। ଅଏଲିଂ ନ କଲେ ବି ଚଳିବ। ମୁଁ ଅଏଲିଂ କରିନି, ମୁଁ ସେମିତି ହିଁ ଡାଇରେକ୍ଟ ହିଁ ଆପ୍ଲାଏ କରିଛି ଆଉ ୱାନ୍ ଆୱାର ପରେ ମୁଁ ସାମ୍ପୁ କରିଛି। ସାମ୍ପୁ ନ କରି ଖାଲି ପାଣିରେ ଧୋଇଲେ ମଧ୍ୟ ଚଳିବ। ଦେଖନ୍ତୁ, ମୋର ଷ୍ଟ୍ରିଙ୍ଗ ହେଉନି, କାହିଁକିନା ମୁଁ ଏଥିରେ ରାଇସ୍ ଫ୍ଲୋର୍ ଆଡ଼୍ କରିଛି, ସେଥିପାଇଁ ଷ୍ଟ୍ରିଙ୍ଗ ହେଉନି। ଖାଲି ଫ୍ଲେକ୍ସ ସିଡ୍ ଜେଲ୍ କଲେ ଷ୍ଟ୍ରିଙ୍ଗ ହେବ। ଫ୍ଲେକ୍ସ ସିଡ଼୍ର କଣ୍ଡିସନ୍ ମଧ୍ୟ କରିପାରିବେ। Flax seeds hair mask, flax seed hair wash, flax seed shampoo, flax seeds ଆପଣ କନଜ୍ୟୁମ୍ ବି କରିପାରିବେ। ବଟ୍ ଏଇଟା ବହୁତ ଦେହ ଗରମ କରିଦିଏ ନା, ଓମେଗା 3 ଫ୍ୟାଟି ଏସିଡ଼୍ ଅଛି ନା, ଦେହ ଗରମ କରିଦିଏ, ସେଥିପାଇଁ ମୁଁ କନଜ୍ୟୁମ୍ ୟାକୁ କରେନି। ଜେଲ୍ଟା ପ୍ରସ୍ତୁତ ହେଇଗଲା ପରେ ୟାକୁ ଲୋ ଆଞ୍ଚରେ 10 ମିନିଟ୍ ମୁଁ କୁକ୍ କରିଦେଲି। ଜେଲ୍ଟା ପ୍ରସ୍ତୁତ ହେଇଗଲା ପରେ ମୁଁ ତାକୁ ଭଲସେ ଛାଣି ଦେଉଛି। ଏଇ ଯେଉଁ ଜେଲ୍ଟା ଏତେ ପାୱାରଫୁଲ୍, ରାଇସ୍ ଫ୍ଲୋର୍ ଆଉ ଫ୍ଲେକ୍ସ ସିଡ୍ସର କମ୍ବିନେସନ୍, ତ ହେୟାର ଗ୍ରୋଥ୍, ଏକୁ ଯଦି ଏ ସ୍ପାଟାକୁ 15 ଦିନକୁ ଥରେ କଲେ ଏନଫ୍। ହେୟାର ଲେନ୍ଥ ବଢ଼ିବା ସହିତ ହେୟାର ଗ୍ରୋଥ୍ ବି ବହୁତ ଭଲସେ ହେବ ଆଣ୍ଡ ହେୟାର ଫଲ୍ ବି କଣ୍ଟ୍ରୋଲ୍ କରିବ। ଯେଉଁମାନଙ୍କର ବାଲ୍ଡନେସ୍ ଅଛି, ଗଞ୍ଜାପନ ଅଛି, ସେଇଟା ବି ଆରାମସେ ରିଡ୍ୟୁସ୍ ହେଇପାରିବ। ମୁଁ ଏଇଟା 2 ମନ୍ଥ ବି ୟୁଜ୍ କରୁଛି ଆଣ୍ଡ ମୋ ହେୟାର ଲେନ୍ଥ ବି ବହୁତ ଗ୍ରୋ ହେଉଛି। ମୋର ରିସେଣ୍ଟ ଟାଇଫଏଡ଼ରେ ହେୟାର ଫଲ୍ ହେଇଥିଲା। ମୁଁ ତାପରେ ଏସବୁ ଡିଆଇୱାଇ ୟୁଜ୍ କଲା ପରେ, ହୋମ୍ ମେଡ଼୍ ଡିଆଇୱାଇ ଛଡ଼ା କୌଣସି ବେଟର୍ ମାନେ ୱିଶ୍, ଏଇଟା ଗୋଟେ ବରଦାନ ଆମର ଯେ ଆମେ ଘରେ ତିଆରି କରିକି ନିଜେ ନିଜେ କରିପାରିବା, ତାଠୁ ଭଲ ଆମ ପାଇଁ ଆଉ କିଛି ବି ନାହିଁ। ଆଉ home made shampoo, home made oil, home made spa cream, home made ସବୁ କଣ୍ଡିସନର୍, ସବୁ ହୋମ୍ ମେଡ଼୍ ୟୁଜ୍ କଲେ ଆମ ହେୟାର ପାଇଁ ବହୁତ ଭଲ ହେଇଥାଏ। ତ ମୁଁ ଏବେ ଗୋଟେ କପ୍ ଜେଲ୍ ପ୍ରସ୍ତୁତ କରିଛି। ଆପଣ ହେୟାର ଲେନ୍ଥ ଆକର୍ଡ଼ିଂ ପ୍ରସ୍ତୁତ କରିପାରିବେ। ମୋର ଟିକେ ଲଙ୍ଗ୍ ହେୟାର, ସେଥିପାଇଁ ମୁଁ ଟୁ ଟୁ ସ୍ପୁନ୍ ନେଇଥିଲି ଆଉ ଏଥିରୁ ଗୋଟେ କପ୍ ଜେଲ୍ ହିଁ ବାହାରିଲା। ୟାକୁ ଥଣ୍ଡା କରିକି ମୁଁ କାଢ଼ି ଦେଇଛି। ଥଣ୍ଡା କରିସାରିଲା ପରେ ଯେଉଁ କପ୍ରେ ମୁଁ ଫ୍ଲେକ୍ସିଡ୍ସ ଜେଲ୍ଟା ନେଇଛି, ସେଇ କପ୍ରେ ମାପିକି ମୁଁ କର୍ଡ଼ ଆଡ଼୍ କରିଛି। ତ ଗୋଟେ cup flaxseeds and rice flour gel and ଗୋଟେ କପ୍ ଦହି। ଆପଣ ଚାହିଁଲେ ଲେମନ୍ ଆଡ଼୍ କରିପାରିବେ। ଦହିରେ ତ ଲାକ୍ଟିକ୍ ଏସିଡ଼୍ ଅଛି ନା, ରୁପି ପାଇଁ ବି ବହୁତ କାମ ଦିଏ। ଦହିଟା କଣ୍ଡିସନିଂ ପାଇଁ ମୁଁ ଆଡ଼୍ କରିଛି, ଆହୁରି ଚୁଟିରେ ଗ୍ଲେଜ୍ ପାଇଁ। ଆଉ ଦହିର ବି ନ୍ୟାଚୁରାଲ୍ ପ୍ରପର୍ଟି ଅଛି ଡ୍ୟାଣ୍ଡ୍ରଫ୍ ଦୂର କରିବା ପାଇଁ। ତ ୟାକୁ ଭଲସେ ମିକ୍ସ କଲାବେଳୁ ମୋତେ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କଲା ପରେ ଗୋଟେ ଫ୍ଲୋଇ କନସିଷ୍ଟେନ୍ସି ପଳେଇ ଆସିଲା, କ୍ରିମ୍ ଭଳିଆ। ତାପରେ ଏସେନ୍ସିଆଲ୍ ଅଏଲ୍ସ ଆପଣ ଯାହା ବି ଆଡ଼୍ କରିପାରିବେ, ଆଡ଼୍ ନ କଲେ ବି ଚଳିବ, ଲେମନ୍ ଆଡ଼୍ କରିଦେଲେ ବି ଚଳିବ। ଏସେନ୍ସିଆଲ୍ ଅଏଲ୍ସ ମୁଁ ଜାସ୍ମିନ୍ ଆଡ଼୍ କରିଛି। Jasmine essential oils hair ସାଇନିଂ କରାଇଥାଏ, ହେୟାର୍ର ଯେଉଁ ବ୍ରେକେଜ୍କୁ ଲସ୍ କରିଥାଏ, ହେୟାର୍ ଆହୁରି ସିଲ୍କି ସ୍ମୁଥ୍ ଷ୍ଟ୍ରେଟ୍ ହେଇଥାଏ। ସେଥିପାଇଁ ମୁଁ ଜାସମିନ୍ ଏସେନ୍ସିଆଲ୍ ଅଏଲ୍ସ ଆଡ଼୍ କରିଛି ଏଥିରେ। 10 ଟୁ 20 ଡ୍ରପ୍ସ ଆପଣ ଆଡ଼୍ କରିବେ। ରୋଜମେରୀ ଏସେନ୍ସିଆଲ୍ ଅଏଲ୍ସ ଆଡ଼୍ କରିପାରିବେ, ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ସ ଆଡ଼୍ କରିପାରିବେ। ଯେହେତୁ ମୁଁ ଆମଲା ସାମ୍ପୁରେ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିଛି, ସେଥିପାଇଁ ମୁଁ ଏଥିରେ କେବଳ ଜାସମିନ୍ ଏସେନ୍ସିଆଲ୍ ଅଏଲ୍ସ ଆଡ଼୍ କରିଛି। ରୋଜମେରୀ ଏସେନ୍ସିଆଲ୍ ଅଏଲ୍ସ ଆଡ଼୍ କଲେ ଆହୁରି ଭଲ, କାହିଁକିନା ଏଇଟା ହେୟାର୍ ଗ୍ରୋଥ୍ ପାଇଁ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ସ ବହୁତ ଭଲସେ କାମ ଦେଇଥାଏ। ଦେଖନ୍ତୁ, କ୍ରିମ୍ ଆମର ପ୍ରସ୍ତୁତ ହେଇଗଲା। ମୁଁ ମୋରକୋର ଅର୍ଡ଼ର କରିଥିଲି ଏସେନ୍ସିଆଲ୍ ଅଏଲ୍ସ, ବହୁତ ଚିପେଷ୍ଟ ପଡ଼ିଥିଲା ଆଉ ବହୁତ ଭଲ। ମୁଁ ଏହାର ରିଭ୍ୟୁ ଆଉ ଥରେ ସେୟାର କରିବି ଆପଣମାନଙ୍କୁ। ଆପଣମାନେ ଯଦି ଏଠି ପରଚେସ୍ କରିବାକୁ ଚାହୁଁଥିବେ, ତାହେଲେ ମୁଁ ରିଭ୍ୟୁ ସେୟାର କରିଦେବି ଆଉ ସେଇ ଟାଇମ୍ରେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆମଲା ସାମ୍ପୁର ଟ୍ରାନ୍ସପେରେଣ୍ଟ ସାମ୍ପୁ ପେଷ୍ଟଟା ମୁଁ କେଉଁଠୁ ଅର୍ଡ଼ର କରିଛି, ସେଇଟା ମୁଁ ଆପଣଙ୍କୁ ଲିଙ୍କ୍ଟା ଦେଇନି। ମୁଁ ଭାବିଛି ରିଭ୍ୟୁ ସେୟାର କଲାବେଳେ ମୁଁ ଲିଙ୍କ୍ଟା ଆପଣଙ୍କୁ ସେଇ ଟାଇମ୍ରେ ଦେଇଦେବି। ତ ମୁଁ ବହୁତ ଜଲ୍ଦି ରିଭ୍ୟୁ ନେଇକି ଆସୁଛି। ତ ମୁଁ ଏଠି ଜାସମିନ୍ ଏସେନ୍ସିଆଲ୍ ଅଏଲ୍ସ ନେଇଛି। ଆପଣଙ୍କୁ ମୁଁ ଯଦି ରୁପି ଆଉ ଜମା ଟି ଟ୍ରି ଅଏଲ୍ ଆଡ଼୍ କରିପାରିବେ, ବହୁତ ଭଲ ହେଇଥାଏ, ରୁପି ବି ପଳେଇବ। ଶୀତ ଦିନ ଯେହେତୁ ରୁପି ଟିକେ ସମସ୍ୟା ରହିଥାଏ। ତ ଜାସମିନ୍ ଏସେନ୍ସିଆଲ୍ ଅଏଲ୍ସ ମୁଁ ଏଠି 20 ଡ୍ରପ୍ସ ଆଡ଼୍ କରିଦେଇଛି। 20 ଡ୍ରପ୍ସ ଆଡ଼୍ କରିବା ପରେ ମୁଁ ଭଲସେ ୟାକୁ ମିକ୍ସ କରିଦେବି। ୟାକୁ ଆପଣ ରଖି ବି ପାରିବେ 7 ଟୁ 15 ଡେଜ୍, କିଛି ବି ଖରାପ ହେବନି, ଫ୍ରିଜ୍ରେ ରଖିପାରିବେ। ଆଉ ଯେଉଁ ଲେଫ୍ଟ ଓଭର୍ ବଚିଲା, ତାକୁ ଆପଣ ଫ୍ରିଜ୍ରେ ରଖିକି ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବେ। ତାକୁ ଫୁଟେଇଲେ ସେ ପୁଣି ଜେଲ୍ କନସିଷ୍ଟେନ୍ସି ହେଇଯିବ ଆଉ ତାକୁ ଗ୍ରାଇଣ୍ଡ ବି କରିକି ଆପଣ ୟୁଜ୍ କରିପାରିବେ। ଫିଙ୍ଗିବେନି ଟୋଟାଲି, ଗ୍ରାଇଣ୍ଡ କରିକି ୟୁଜ୍ କରିଦେବେ ବେଟର୍। ତାପରେ ଏଠି ମୁଁ ରୁଟ୍ରେ ଆପ୍ଲାଏ କରିଛି। ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଇ ପାରିବିନି, ମୁଁ ଫେସ୍ ରିଭାଇଭାଲ୍ କରିପାରିବିନି। ସୋ ଏମିତି ମିଡ଼ିଲ୍ ପାର୍ଟିସନ୍ କରିକି ମୁଁ ଲଗାଉଛି, ସେମିତି ଗୋଟେ ଗୋଟେ ପାର୍ଟିସନ୍ କରିକି ଆପଣଙ୍କୁ ଲଗେଇବେ। ଆପଣ ଗୋଟେ ଗୋଟେ ଏମିତି ଷ୍ଟ୍ରାଣ୍ଡସ୍ ନେଇକି ଲଗେଇବେ, ସବୁ ଷ୍ଟ୍ରାଣ୍ଡସ୍ରେ ଲଗେଇବେ। ମିଡ଼ିଲ୍ ପାର୍ଟିସନ୍ କରିକି ଗୋଟେ ଗୋଟେ ପାର୍ଟିସନ୍ କରିକି ଲଗେଇବେ। ଫାର୍ଷ୍ଟ ଲେନ୍ଥରେ ଲଗେଇକି ସାୱାର କ୍ୟାପ୍ ପିନ୍ଧିଦେବେ। ସାୱାର କ୍ୟାପ୍ ପିନ୍ଧିଦେଲା ପରେ ଆପଣଙ୍କୁ ୟାକୁ ହିଟ୍ ଦେବାର ଅଛି। ମୁଁ ଏଇଟା ହିଟ୍ ମେସିନ୍ ଅର୍ଡ଼ର କରିଥିଲି ମେସିନ୍ରୁ, ହେୟାର୍ ସ୍ପାର ହିଟ୍ ମେସିନ୍ଟା। ମୁଁ ଏହାର ରିଭ୍ୟୁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ସେୟାର କରିବା ଟ୍ରାଏ କରିବି। ତାକୁ ମୁଁ ଲୋ ମିଡ଼ିୟମ୍ରେ ରଖିଛି। ହେୟାର୍ ଷ୍ଟିମିଂ ଆପଣଙ୍କୁ 5ରୁ 10 ମିନିଟ୍ ହେୟାର୍ ଷ୍ଟିମିଂ ଦେବାକୁ ପଡ଼ିବ ଆଉ ହେୟାର୍ ସ୍ପା କ୍ରିମ୍କୁ ହେୟାର୍ରେ ଆଟଲିଷ୍ଟ 1 ହାୱାର୍ ଲଗେଇକି ରଖିବାକୁ ପଡ଼ିବ। ଆଟଲିଷ୍ଟ 1 ହାୱାର୍, 3 ଆୱାର୍ ରଖିଲେ ଆହୁରି ଭଲ। ଦେଖନ୍ତୁ, ମୋ ହେୟାର୍ କେତେ ସାଇନିଂ କରୁଛି। ମୁଁ ହେୟାର୍ରେ କୌଣସି କମ୍ କରିନି, କାହିଁକିନା ହେୟାର୍ ଅଧା ଶୁଖିଥିଲା ଆଉ ଓଦା ବାଳରେ ହେୟାର୍ କମ୍ କରନ୍ତିନି। ତ ହେୟାର୍ ଏଠି ଶୁଖିନଥିଲା, ତଥାପି ବହୁତ ସାଇନିଂ କରୁଛି। ଏଠି ହେୟାର୍ କମ୍ କରିସାରିଲା ପରେ ଦେଖନ୍ତୁ ହେୟାର୍ କେତେ ସାଇନିଂ କରୁଛି। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।